ନମସ୍କାର ଜୟ ମା ବୁଢ଼ୀ ଚାଇମାଇଁ ପାଖେ ଆସୁଛି ରଜ ଓଡ଼ିଶାର ଏକ ମହାନ ପର୍ବ ସେହି ଉପଲକ୍ଷେ ମୋର ଏକ ସୁନ୍ଦର ଗପ ଗପଟି ଏମିତି ରଜରେ ସାରା ଗାଁଟା ଉତ୍ସବ ମୁଖର ହୋଇଉଠେ ମନରେ ସମସ୍ତଙ୍କର ସରାଗ ଥାଏ ଝିଅ ବୋହୂମାନେ ନୂଆ ନୂଆ ପୋଷାକ ପିନ୍ଧି ମୁଣ୍ଡରେ ଚନ୍ଦନ ଟିପା ପାଦରେ ଅଳତା ଲଗାଇ ନାନା ପ୍ରକାରେ ସଜେଇ ହୋଇ ଦୋଳି ପୁଚି ଲୁଡ଼ୁ ଇତ୍ୟାଦି ଖେଳରେ ମାତିଯାଆନ୍ତି ପୁଅମାନେ ମଧ୍ୟ ତାସ୍ ବାଗୁଡ଼ି କବାଡ଼ି ଇତ୍ୟାଦି ଖେଳରେ ମାତିଯାଆନ୍ତି ପିଠାପଣା ଭୋଜି ଭାତରେ ଗାଁଟା ମହକି ଉଠୁଥାଏ ସତେ ଯେମିତି ଗାଁକୁ ରଜ ଆସିଥାଏ ନୂଆ ଉନ୍ମାଦନା ଆଣି କିନ୍ତୁ ମାଧିଆ ବୋହୂ ପାଇଁ କିଛି ଫରକ ପଡ଼େନି ৰজ আচিলে কেতে গলে কেতে সেই পথৰপৰ ঘৰ কণৰে অলডা অখজা হৈ পঢ়ি ৰৈ সহজ সেই বুঢ়ী লোক একা বোকা কা ৰজ মনাইব তাৰ হচ নাহি কাণ্ড নহয় কান্দে এই ৰজ সময়েৰে কিন্তু শব্দ কৰি নুহে অন্তৰৰে সেই কাণ্ডক সেই হি অনুভৱ কৰে ଯିଏ ତାର ନିତିଦିନ ଚଳଣିକୁ ଠିକ ଭାବେ ଅନୁଶୀଳନ କରିଥାଏ ବାହାଘରର କେଇଟା ବର୍ଷରେ ଗେରସ୍ତକୁ ହରାଇଛି ଗେରସ୍ତ ଛାଡ଼ିଗଲା ବେଳକୁ ପାଖରେ ଥାଏ ତିନି ବର୍ଷର ପୁଅ ମାଧିଆ ଏବଂ କୋଳରେ କେଇଦିନର ଝିଅ ସତୀ ଏ ଦୁଇଟି ଦୁଇଟିଙ୍କର ମୁହଁକୁ ଚାହିଁ ସେ ଭୁଲି ଯାଇଥିଲା ତା'ର ଗେରସ୍ତ ହରାଇବାର ଦୁଃଖକୁ ପରଘରେ ମୂଲ ଲାଗି ପାଇଟି କରି ଭୋକ ଉପାସ ରହି ବଞ୍ଚେଇ ରଖିଥିଲା ଏମାନଙ୍କୁ ଏମାନେ ବଡ଼ ହେବେ ଗାଁ ଦାଣ୍ଡରେ ଠିଆ ହେବେ ସେତେବେଳେ ସେ ଟିକେ ନିସ୍ତାର ପାଇବ ପୁଅ ଝିଅ ଆସ୍ତେ ଆସ୍ତେ ବଡ଼ ହେଲେ ମାଧିଆଟା ପାରି ଆସିଲା ମାଧିଆ ବୋଉ ଭାବିଲା ମୋର ଦୁଃଖର ଅନ୍ଧାର ହଟି ହଟି ଯାଉଛି ସୁଖର ଆଲୁଅ ପାଖେଇ ଆସୁଛି କିଏ ଜାଣିଛି ପୁଣି ଅକାଳ ଚଡ଼କ ତା ମୁଣ୍ଡ ଉପରେ ପଡ଼ିବ ଭେଣ୍ଡିଆ ପୁଅଟା ଗେରସ୍ତ ଭଳି ପର କରି ଚାଲିଯିବ ଆରବାରିକୁ ଗେରସ୍ତ ସୁଆଗୁରୁ ତ ନଉଲି ବୟସରେ ହନ୍ତସନ୍ତ ହୋଇଥିଲା ଏବେ ପୁଅ ସେନେହରୁ ବାଦ୍ ପଡ଼ିଲା ସତରେ ଭଗବାନ ବଡ଼ ନିଷ୍ଠୁର ସେ କ'ଣ ବୁଝନ୍ତିନି ଅସହାୟ ମଣିଷର ଦୁଃଖକୁ ତା କପାଳରେ କ'ଣ ସତରେ ଏହା ଲେଖା ହୋଇଥିଲା ଦୀର୍ଘ ପଚିଶ ବର୍ଷ ତଳର କଥା ଆଜିକାଲି ପରି ତା ଆଖି ଆଗରେ ନାଚି ଯାଉଥାଏ ସେତେବେଳକୁ ମାଧିଆ ଜୁଆନ୍ ଟୋକା ଦେହରେ କାଠେ ବଳ ଗାଁର ଯାନିଯାତ୍ରା ପର୍ବପର୍ବାଣୀ ଯେକୌଣସି ସମୂହ କାମରେ ପୁରା ଆଗଭର କେଉଁ କଥାକୁ ତାର ପରଆ ନଥାଏ ଭଲରେ ମନରେ ସମସ୍ତଙ୍କ ପାଖରେ ଠିଆ ହୁଏ ପର ଅପର ବାଛବିଚାର ନଥାଏ ପାଠ ସାଠ ସିନା ବେଶୀ ପଢ଼ିନି ଖେଳ କସରତ କାମଧନ୍ଦାରେ ତା ଆଗରେ କେହି ନୁହେଁ ପ୍ରତିବର୍ଷ ଭଳି ସେ ବର୍ଷ ମଧ୍ୟ ଗାଁ ଠାକୁରାଣୀ ପଡ଼ିଆରେ କବାଡ଼ି ପ୍ରତିଯୋଗିତା ହେଉଥାଏ লোক লোকসমাগম ঘোগ শব্দরে গাঁ কম্পিউটু থাকে প্রতোগিতা চালিলা সমস্ত জাঁতি মাধিয়া যে দল রহব সেই দল হি দুই বর্ষ হল সে তা দলক জিতাই আনুছে গাঁ মুখিয়াঙ্গস্কৃত হচ্ছে সে কালী নব মানে তা প্রতোগী দলের কে জনবি তা ধর অটকাই পেনি প্রতপক্ষ দলর যা আনব যদি মাধিয়া খাবুের পড়া ଆଉ ମେଣ୍ଟି ପାରିବନି ଶତୌଶତ ସେୟା ହେଲା ଏସନ ମଧ୍ୟ ତା ଦଳ ଜିତିଲା ମାଧିଆ ଏକବାର ଗାଁର ହିରୋ ବନିଗଲା ସମସ୍ତେ ତା ପ୍ରଶଂସାରେ ସତମୁଖ ତା ଖୁସି କହିଲେ ନ ସରେ ତା ବୋଉ ଓ ଭଉଣୀ ମଧ୍ୟ ଖୁସିରେ ଆତ୍ମହରା ସେହି ଖୁସିକୁ ତା'ର ସହି ପାରୁନଥାନ୍ତି ସାଙ୍ଗସାଥିମାନେ ଇର୍ଷାରେ ଜଳି ଯାଉଥାନ୍ତି ଏମିତିକି ତା ନିଜ ଦଳର ସାଥିମାନେ ମଧ୍ୟ ଭାବୁଥାନ୍ତି ଆମେ ଏତେ ପରିଶ୍ରମ କରୁଛୁ ଚେଷ୍ଟା ବି କରୁଛୁ ହେଲେ ସେ ବାପ ଛେଉଣ୍ଡ ଅପାଠୁଆ ଅଶିକ୍ଷିତ ଟୋକାଟା ପାଖରେ ସଦାବେଳେ ହାର ମାନୁଛୁ ଆଉ ଏ କଥା ବର୍ଯ୍ୟାସ୍ତ କରିହେବନି ବେଳକାଳ ଦେଖି ପାନେ ଚଖେଇ ଦେଲେ ହେବ ଆଉ ଥିବ ଯେ ଆସନ୍ତା ବର୍ଷକୁ କବାଡ଼ି ଖେଳିବ ଲାଖ୍ ଲାଗ୍ ତିନି ବର୍ଷ ହେବ ପୁରସ୍କୃତ ହେଉଛି ଗାଁ ମୁଖିଆଟା ବି ଗାଁ ଫଣ୍ଡରୁ ଅଯଥା ଅନେକ ଟଙ୍କା ତା ପିଛେ ବର୍ବାଦ କରିସାରିଲାଣି ରଜ ସଂକ୍ରାନ୍ତି ପରଦିନ ବାର ଭଲ ଥାଏ ମାଧିଆ ଖୁସିରେ ମାଂସ କିଣେ ଆଣି ଘରକୁ ଆସିଲା ସାନ ଭଉଣୀ ସତୀ ଓ ବୋଉକୁ କହିଲା ଯତ୍ନରେ ରୋଷେଇ କର ମିଶିକିଶି ଖାଇବା ମୁଁ ପୁରା ଗତକାଲି ଖେଳରେ ଜିତିଥିଲି ପୁରସ୍କାର ପାଇଛି ମାଂସଟା ଥୋଇଦେଇ ଗାଁ ଛକ ଆଡ଼କୁ ଚାଲିଗଲା କୌଣସି କାମରେ ଗାଧୁଆ ବେଳକୁ ଫେରିଲା ସୋରିଷ ତେଲ ପଳାଏ ଦେହରେ ମାଲିସ୍ କରି ଲୁଙ୍ଗି ଉପରେ ଗାମୁଛାଟା ଭିଡ଼ି ବାଡ଼ି ପଟ ନଈକୁ ଗାଧୋଇବାକୁ ଗଲା ସେ ନଈରେ ସେ ଗାଁର ଅଧିକାଂଶ ଲୋକ ଗାଧୁଆ ପଦୁଆ କରନ୍ତି ତାଙ୍କ ଘର ପାଖରୁ ନଈଟା ପ୍ରାୟ ଅଧ ମାଇଲ ହେବ ଗଲାବେଳେ କହିକି ଗଲା ଆଲୋ ସତୀ ବୋଉକୁ କହିବୁ ବେଶୀ ଝଳ କରିବନି ମୁଁ ଆସିଲେ ସାଙ୍ଗ ହୋଇ ଖାଇବା ମାଧିଆ ବୋଉ ଘର ଭିତରୁ ବଡ଼ ପାଟିରେ କହିଲା ହଇରେ ମାଧିଆ ଜମା ଡେରି କରିବୁନୁ ଝଡ଼ଟ ଗାଧୋଇ ପଡ଼ିଆସିବୁ ସତୀ ପୁରା ସକାଳୁ ତୁଣ୍ଡରେ କିଛି ମାରିନି ଭୋକରେ ଆଉଟୁପାଉଟ ହେଉଛି ମାଧିଆ କହିଲା ହେଇ ଗଲି বুড়োটা পকাই আসলি রগট রগট করে চাল্লা গীত বলি বলি সে নইমুহ হলা তার ফের তা বো অপেক্ষা করেছি সতী অপেক্ষা করেছি সতী কুছি ভাই কলে এত সময় ফেরুনি কি গাধুয়া গাধুছি কি তা বাগত তো সেয়া চমারু ভালো নামছি মু খাই দেবি ভোক ভোগ না মতো কোণ ভোক না সকাল তো অগাধুয়া বোঝে পকালা ভাত খাইছি আমো পেট পড়ি গলে কেতে পাওঁ সিনা একা একা খাই পাৰুনাই তিনি তিনি থৰ বাৰি আচিলা হেলে ভাইৰ দেখা দৰ্শন নাই পূৰ্ব যোজনা মুবক গা টকুৱা মানে নৈ নৈপাৰে থাকে সেনে মাধি খুচি মজা কলে নৈৰে গা ধোৱা কয় আজি পহৰা প্ৰতা হ'ব তু পঁহৰাৰে পাৰিব মাধিৰা চবুতৰে সিনা পাৰ্গম হেলে পহঁৰা তাক জানে ସେ କହିଲା ଭାଇ ମୁଁ ପୁରା ଶିଖିନି ଯଦି ଶିଖିଥାନ୍ତି କହିବା ପୂର୍ବରୁ ମୁଁ ନଈକୁ ଫକ୍କି ନେଇ ପଡ଼ିଥାନ୍ତି ମୋତେ ଟିକିଏ ପହଁରା ଶିଖାଇ ଦିଅ ନା ମୁଁ ପହଁରା ଶିଖିଲେ ସିନା ବଡ଼ି ବେଳେ ନିଜେ ରକ୍ଷା ହେବା ସହ ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି ପହଁରା ଶିଖାଇବା ବାହାନାରେ ନଈ ମଝିକୁ ତାକୁ ଠେଲିଦେଲେ କହିଲେ ମାଧିଆ ତୁ ପହଁରା ଶିଖୁଥା ଆମେ କୂଳକୁ ଯାଉଛୁ କେହି ଖେଳ ମଧ୍ୟରେ ନଈର ପ୍ରଖର ସୁଅରେ ସେ ଦୂରକୁ ଦୂର ଭାସି ଯାଉଥାଏ ଚେଷ୍ଟା କରୁଥାଏ କୂଳକୁ ଫେରିବା ପାଇଁ ହେଲେ ସମସ୍ତ ଚେଷ୍ଟା ବିଫଳ ହେଉଥାଏ ଉବୁଟୁ ବୁହି ମୁଣ୍ଡ ଟିକିଏ ଚାହୁଁଥାଏ ଏହି ବିଶ୍ୱାସଘାତ ସାଙ୍ଗମାନଙ୍କୁ ଯେଉଁମାନେ କୂଳରେ ଠିଆ ହୋଇ ହସୁଥାନ୍ତି ସେ ଚିରଦିନ ପାଇଁ ଜଳସମାଧି ନେଇଯିବ ଜାଣି ସୁଦ୍ଧା ସତଚେଷ୍ଟା କରୁଥାଏ ବଞ୍ଚିବାକୁ ଅନ୍ଧର ଲଉଡ଼ି ସାଜିଥିବା ମମତା ମୋଉ ଏବଂ ଜୀବନର ସାରା ସାହା ଭରସା ସାଜିଥିବା ଗେଲେଇ ଭଉଣୀ ସତୀ ପାଇଁ ଏଇଟା ମୁହୂର୍ତ୍ତରେ ମାଧିଆ ଅଦୃଶ୍ୟ ହୋଇଗଲା ଏହି ନର ରୂପୀ ରାକ୍ଷସମାନଙ୍କର କୁଟକପଟ ମାଧିଆ ଭଳି ନିରୀହ ସରଳ ନିଷ୍ପାପ ମଣିଷଟା ବି କେମିତି ବୁଝିଥାନ୍ତା ଟୋକାଦଳଟା ଫେରି ମାଧିଆ ବୋଉକୁ ଛଲନା କରି କହିଲେ ମାଧିଆକୁ ଆମେ ମନା କରୁଛୁ ନଈ ଭିତରକୁ ଯାଆ ନା ଯାହା ହେଲେ ବି ମୁଁ ପହଁରା ଶିକି ବି କହି ମଝି ନଈକୁ ପଶିଗଲା ସୁଅ ତାକୁ ଟାଣି ନେଇଗଲା ଆମେ ଯେତେ ଚେଷ୍ଟା କଲୁ ଉଦ୍ଧାର କରିପାରିଲୁ ମାଧିଆ ବୋଉ ଶବ ଯାଇ ସେଇଠି ପଡ଼ିଗଲା ସତୀ କାନ୍ଦି କାନ୍ଦି ବେହୋସ ଗାଁରେ ଚହଳ ପଡ଼ିଗଲା ମର୍ଦ୍ଦ ମାଇପେ ପିଲାଛୁଆ ସବୁ ନଈଆଡ଼କୁ ମୁହାଁଇଲେ ବହୁ ଖୋଜାଖୋଜି କଲେ ହେଲେ ମାଧିଆର ସର୍ଣ୍ଣ ମିଳିଲାନି ତା ପରଦିନ ଶୁଣାଗଲା ଏକ ଶବ ଉଆରୀ ନଈର ମୂଷାଡ଼ିଆ ଘାଟରେ ଲାଗିଛି ଦମକଳ ବାହିନୀ ସେ ଶବ ଉଦ୍ଧାର କରିଛି ତାହା ଥିଲା ମାଧିଆର ଶବ ମାଧିଆ ସିନା ବୋଉ ହାତ ରନ୍ଧା ମାଉଁସ ତରକାରୀ ଟିକିଏ ଖାଇପାରିଲାନି ହେଲେ ତା ଦେହର ମାଉଁଶକୁ ମାଛ କଙ୍କଡ଼ା ଅନ୍ୟାନ୍ୟ ଜଳଜୀବ ପୁଳା ପୁଳା କରି ଖାଇ ଖାଇଯାଇଥିଲେ ସେହିଦିନଠାରୁ ମାଧିଆ ବୋଉ ନିରବ ନିଶ୍ଚଳ ସବୁ ଦେଖେ ଶୁଣେ ବୁଝେ ହେଲେ କାହାରିକୁ କିଛି କୁହେନି ଝିଅ ସତୀ ପାଖରେ ଥିବାବେଳେ ଟିକିଏ ଯତ୍ନ ନେଉଥିଲା ଖିଆ ପିଆ ଭଲ ମନ୍ଦ ବୁଝୁଥିଲା ସେ ତ ବାହା ହେଉଗଲାଣି କେବେଠାରୁ ଏବେ ନିଜେ କେତେବେଳେ ରୋଷେଇ କରେ ତ ନହେଲେ ନାହିଁ ଅନେକ ସମୟରେ ନୀଳା ଉପାସ ରହିଯାଏ ଏସନ ରଜରେ ସତୀ ଆସିଛି ବୋଉ ପାଖକୁ ପିଲାଛୁଆଙ୍କୁ ସାଥିରେ ଆଣିଛି ବୋଉକୁ ବୁଝେଇବ ମନେଇବ ନାତି ନାତିଣୀଙ୍କ ମେଳରେ ଖୁସି କରାଇବ ଏବଂ ତା ସହ ନେଇଯିବ ତା ଘରକୁ ସବୁବେଳେ ସେ ଏମିତି ଦୁଃଖ କରି ପଥର ପରି ବସିଲେ ଭାଇ କ'ଣ ଫେରିଆସିବ ବୋଉକୁ ତାର ଅନେକ ବୁଝାଇଛି ପୋଡ଼ପିଠା ତରକାରୀ କରିଛି ଭଲ ମନ୍ଦ କରି ବୋଉକୁ ଖୁଆଇବାକୁ ଚେଷ୍ଟା କରିଛି ହେଲେ ବୋଉ ନଛଡ଼ ବନ୍ଧା ସେ ପୋଡ଼ପିଠା ଖାଇବନି କି ରଜ କରିବନି କାହା ପାଇଁ ରଜ ପାଳିବ ସତୀ ରାଗରେ କହିଛି ଭାଇ କ'ଣ ତୋର ସବୁକିଛି ଆମେ ତୋର କିଛି ନୁହଁ ହଉ ମୁଁ ମୋ ୱାଟରେ ପିଲାଛୁଆ ଧରି ଚାଲିଯାଉଛି ଆଉ ଦିନେ ମାଟି ମାରିବିନି ଏପରି ଅଭିମାନରେ ବୋଉର ହୃଦୟ ଟିକିଏ ତରଳି ଯାଇଛି ସେ କହିଛି ହଉ ମୁଁ ଟିକିଏ ଗାଧୋଇ ପଡ଼ି ଆସେ ତୋ ସହ ନାତି ଦାଦୀଙ୍କ ସହ ଖୁସି ମନରେ ରଜ ପାଳିବି ଗେରସ୍ତଟା ଓ ପୁଅଟା ତ ମୋତେ ଜାଣିଶୁଣି ପର କରିଦେଲେ ଅଧବାଟରେ ଛାଡ଼ି ଚାଲିଗଲେ ମୋ ଦୁଃଖ ବୁଝିଲେନି ମୁଁ ସେମାନଙ୍କ ପାଇଁ କାହିଁ ଝୁରି ହେବି ନଈକୁ ଗାଧୋଇବାକୁ ଗଲା ଦାନ୍ତ କାଠି ଦାନ୍ତ ଘଷିଘଷି ନଈର ଗାଧୁଆ ତୁଠରେ ପଶୁ ପଶୁ ଶୁଭିଲା ବୋଉ ବୋଉ ମୁଁ ବୁଡ଼ିଗଲି ମୁଁ ବୁଡ଼ିଗଲି କି ବିକଳ ଶୀତକାର ଟିକେ ଉପରକୁ ଆଖି ଟେକି ଚାହିଁଦେଲା ନଈ ଆଡ଼କୁ ଦେଖିଲା ତା ଅଲିଅଳ ପୁଅ ପାଣିରେ ଉବୁଟୁବୁ ହୋଇ ପାଣି ଡୋକ ପିଇଯାଇ ଡାକୁଛି ବୋଉ ମୋତେ କୂଳକୁ ନେଇଯା ମୁଁ ପୁରା ତୁ ଗଣ୍ଠି ଧନ ନୟନ ପିତୁଲା ମାଧିଆ ମୁଁ କ'ଣ ତୋତେ ଛାଡ଼ି ଏକା ଏକା ରହିପାରିବି ବୁଢ଼ୀ ଆଉ ନିଜକୁ ସମ୍ଭାଳି ପାରିଲାନି ପଶିଗଲା ନଈ ଭିତରକୁ ଉଣ୍ଡାଳି ପକାଇଲା ସତେ ଯେମିତି ପାଣିରୁ ଛାଣି ଆଣିବ ତା'ର ପୁଅକୁ ବୁଢ଼ୀ ଦିନେ ପୁଅ ମୁହଁ ଚାହିଁ ଟିକେ ଶାନ୍ତିରେ ମରିବ ମାଧିଆ ସାଥିରେ ସେ ବି ଚାଲିଯାଇଛି କାଳ ସୁଅରେ ଭାସି ଭାସି କେଉଁ ଅତଳ ଗର୍ଭକୁ ଚିରଦିନ ପାଇଁ ସେ ମାଧିଆର ହୋଇଯାଇଛି ସତୀ ବ୍ୟସ୍ତ ବିବ୍ରତ ହୋଇ ବଢ଼ିଛି ନଈଆଡ଼େ ଧାଇଁଛି ହେଲେ ଭାଇପରି ବୋଉର ପୋତା ବି ପାଏନି ତା ପାଟିରୁ ବାହାରି ପଡ଼ିଛି ଏ ଦୁନିଆରେ ମୋର ବାପା ବୋଉ ଭାଇ କେହି ବି ନୁହେଁ ସମସ୍ତେ ସ୍ୱାର୍ଥପର ମୁଁ ବି କାହାର କାହିଁକି ହେବି ତା'ର ସକ୍ଷ ମୁତାବକ ବୋଉର ସୁଧିକ୍ରିୟା ଶେଷ କରି ଫେରିଯାଇଛି ତା ଶାଶୁଘରକୁ ଦିନେ ହେଲେ ବି ଆଉ ଫେରିନାହିଁ ବାପଘର ସେଇ ଗାଁକୁ ଏବେ ସେ ବାପଘର ଗାଁ ଡିଅରେ ସାକ୍ଷୀ ରହିଛି ଭଙ୍ଗା କାନ୍ଥର ଚାଳିଆ ଖଣ୍ଡକ ଶୁଣାଯାଏ ରାତି ଅଧିକ ହେଲେ ସେ ଘରୁ କବାଡ଼ିର କାଲି ଶବ୍ଦ ଏବଂ ବୁଡ଼ିଯାଉଥିବା ଲୋକର ବିକଳ ଶବ୍ଦର ଚିତ୍କାର ସାହସ କରନ୍ତିନି ସେତେବେଳରେ ସେହି ମାଧିଆର ସାଙ୍ଗ ଯେଉଁମାନେ ଏବେ ବୟସ୍କ ଘର ସଂସାର କରି ଆରାମରେ ଚଳୁଛନ୍ତି ସେହି ଖଣ୍ଡିଆ ଚାଳିଆକୁ ଅନେଇବାକୁ ତାଙ୍କ ମନକୁ ପାପ ଛୁଏଁ ବିବେକ ଦଂଶିତ ହୁଏ ମାଟି କାନ୍ଥରେ ଉଠିଥିବା ଶିଉଳି ଅନାବନା ଗଛ সুখ বিদ্ৰুপ বিদ্ৰুপ কৰি কাহি তুমি চিনা মাধিৰা বংশ বুঢ়াইদেল হেলে তুম বংশ বুঢ়িব আছুছে এই মোৰ গপ যদি ভাল লাগি থাকে লাইক শেয়াৰ কমেণ্ট কৰিব সৈতে মোৰ চানেল টি কু সবসক্ৰাইব কৰিবৰোধ ৰ নমস্কাৰ জয় জগন্নাথ